ଆଜି ଗୋଟେ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଆସିସାରିଛି ଇଣ୍ଟେଲିଜେନ୍ସ କମ୍ୟୁନିକେସନ୍ ସିଷ୍ଟମ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଦେଖିପାରୁଥିବେ ଆପଣମାନେ। ଏଇଟା ଆକ୍ଚୁଆଲି କେଉଁଠି ପୋଷ୍ଟିଂ ଦେବ, ଦିଲ୍ଲୀରେ ପୋଷ୍ଟିଂ ଦେଉଛି MTS ମଲ୍ଟି ଟାସ୍କିଂ ଷ୍ଟାଫ୍। ଆର କେବେଠୁ ଆପ୍ଲାଏ ଅଛି 23/8/2021 ଆର ଆପ୍ଲାଏ ହେବ ଅଛି। ତାପରେ କ୍ଲୋଜିଂ ଡେଟ୍ ଦେଖିପାରୁଥିବେ 24/8/2021 ପର୍ଯ୍ୟନ୍ତ ଆର ଅଛି ଡେଟ୍ ଅଛି। ଏଇଟା କେଉଁଠି ଦେବ, ଦିଲ୍ଲୀରେ ଆର ପୋଷ୍ଟିଂ ଲୋକେସନ୍ ଦେବ। ଏଇଟା ଆକ୍ଚୁଆଲି ଗୋଟେ କଥା ରିଅଲ ଫ୍ୟାକ୍ଟ କହିଦେବି, ଏଇଟା ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ଜବ୍ ଅଛି। ଏଇଟା ପେ କେତେ ରହିବ, ପେ 19,291 ରହିବ, ଆର ପେ ରହିବ। ତାର 50ଟା ପୋଷ୍ଟ ଅଛି ଟୋଟାଲି MTS ର। ତାର କ'ଣ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, କ୍ୱାଲିଫିକେସନ୍ ହେଉଛି ମାଟ୍ରିକ ମାଟ୍ରିକ ଆଉ ଯଦି ଅର୍ ଯଦି ମାଟ୍ରିକ ଯଦି ନଥିବ ITI ବି ଥିଲେ ଚଳିବ। ତାପରେ ITI ଥିଲେ ଆର କ'ଣ କ'ଣ ରହିବ, ଆର ଆର କ'ଣ କ'ଣ ୱାର୍କ ରହିବ, ଫିଜିକାଲ ମେଣ୍ଟେନାନ୍ସ, ରେକର୍ଡ ସିଲେକ୍ସନ୍, ଏସବୁ MTS ଜବ୍ ଅଛି। ଏସବୁ ତାର କ୍ରାଇଟେରିଆ ଅଛି 1, 2, 3, 4, 15 ପର୍ଯ୍ୟନ୍ତ ଆପଣ ପଢ଼ିଦେବେ ଭଲସେ। ତାପରେ 18ରୁ 25 ବର୍ଷ ଏଜ୍ ଅଛି, 18ରୁ 25 ବର୍ଷ ଏଜ୍ ଅଛି। ଦେଖିବା ରିଲାକ୍ସ OBC SC ST ଯାହାର ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ତାର OBC SC ST ଏଲିଜିବିଲ ହେବ। ତାପରେ ଦେଖ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫିସ୍ 1,000 ରୁପିଜ୍। ଏଇ ଯେଉଁ ଆପଣ ଉପରେ ଯେଉଁ ଦେଖିପାରୁଥିବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଦେଖିଥିଲା, ଏଇଟା ଆକ୍ଚୁଆଲି ଆପଣଙ୍କୁ ଟୋଟାଲ ଦେବାକୁ ପଡ଼ିବନି। ମାନେ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଫ୍ରିରେ ଆପ୍ଲାଏ କରିବେ, ଯେବେ ଜଏନିଂ କରିବେ ଜଏନିଂ ଟାଇମ୍ରେ ଆପଣଙ୍କୁ 1,000 ରୁପିଜ୍ ଦେବାକୁ ପଡ଼ିବ। ଦେଖିପାରୁଥିବେ ଯେ ଜଏନିଂ ଟାଇମ୍ରେ ଆପଣ 1,000 ରୁପିଜ୍ ଦେବାକୁ ପଡ଼ିବ, କିନ୍ତୁ ଫାର୍ଷ୍ଟ ଆପଣ ଦେବେନି କିଛି। ନୋ ଫ୍ରି ନୋ ଫ୍ରି ମାନେ ଆପଣ ଫ୍ରି କିଛି କିଛି ବି ଆପଣ ଦେବାକୁ ପଡ଼ିବନି। ତ ଏଇଟା ଫ୍ରିରେ ଆପ୍ଲାଏ କରିପାରିବେ। କେମିତି ବି ଆପ୍ଲାଏ ହେବ ମୋତେ କମେଣ୍ଟ ବକ୍ସରେ କରନ୍ତୁ, ମୁଁ କମେଣ୍ଟ କରିକି କହିଦେବି କେମିତି କ'ଣ ଆପ୍ଲାଏ ହେବ। ତା'ର ଭିଡ଼ିଓର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଅଛି ତା'ର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ମୋ ଟେଲିଗ୍ରାମ ଚ୍ୟାନେଲ୍ ବି ଦେଇଦେବି, ସେଠୁ ଯାଇ ଆପଣ ଚେକ୍ କରିପାରିବେ ଭିଡ଼ିଓର ଯେଉଁ ଲିଙ୍କ ରହିଲା ଯାହା ବି ଡେସ୍କ୍ରିପ୍ସନ୍ ବକ୍ସ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ତା'ର ଯେଉଁ ଜବ୍ ଲିଙ୍କ ଯାହା ବି ଅଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ନୋଟିଫିକେସନ୍ ଭଲସେ ପଢ଼ିକି ଯାଇ ଆପ୍ଲାଏ କରିବେ। ତା'ର କେମିତି ଆପ୍ଲାଏ କରିବେ, ତା'ର ୱେବସାଇଟ୍ ଦେଇଦେବ www.ICSIL.in ଯାଇ ଆପ୍ଲାଏ କରିପାରିବେ। ତା'ର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଦେଖିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍ରେ ଯାଇକି ଆପ୍ଲାଏ କରିବ। ତା'ର କ୍ୱାଲିଫିକେସନ୍ ଦେଉଛି 10th ITI ଅଛି, ଏଇଟା କଣ୍ଟ୍ରାକ୍ଚୁଆଲ ଜବ୍ ଅଛି। ଏଇଟା କେଉଁ ଜାଗାରେ ପୋଷ୍ଟିଂ ହେବ, ଦିଲ୍ଲୀ NCR ପୋଷ୍ଟିଂ ଦେବ, ଦିଲ୍ଲୀରେ ଏଇଟା ପୋଷ୍ଟିଂ ଦେଉଛି। ତାପରେ ଆଉ ଗୋଟେ କଥା, କେବେ ବି ଆପଣ ଟେକ୍ନିକାଲ ଜବ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ।